ଦେଖନ୍ତୁ ଆଜ୍ଞା ଏଇଟା ତପ୍ତପାଣି ଘାଟି ବଜାରଟି ଆମେ ଦେଖାଉଛୁ। ବଜାରଟି କେତେ ଭିଡ଼ ଅଛି। ଏଟା ଗୋଟେ ତୀର୍ଥସ୍ଥଳୀ ଜାଗା। ତୀର୍ଥସ୍ଥଳୀରେ ଆପଣ ଦେଖନ୍ତୁ ବହୁତ ଭିଡ଼ ଅଛି। ଲୋକ ପ୍ରବଳ ଭିଡ଼। ତପ୍ତପାଣି ତମର ଗଜପତି ଜିଲ୍ଲାର ତପ୍ତପାଣି ଘାଟି ଜଙ୍ଗଲ ଏରିଆ। ମନ୍ଦିର ମାଙ୍କର ମନ୍ଦିର କୁନ୍ଦୁଣୀ ଦେବୀଙ୍କ ପୀଠ। କୁନ୍ଦୁଣୀ ଦେବୀଙ୍କ ମନ୍ଦିର। ଆଉ ଆମେ ଯେଉଁ ଗରମ ପାଣିଟିର ଏଠି ପାହାଡ଼ ଘାଟିର ତଳେ ଗୋଟେ ଗରମ ପାଣି ବାହାରୁଛି। ଲୋକମାନେ ଗାଧୁଆ ପାଧୁଆ କରନ୍ତି, ତାପରେ ମନ୍ଦିରରେ ପୂଜା ଦିଅନ୍ତି। ମନ୍ଦିରରେ ଦେଖନ୍ତୁ କେତେ ସବୁବେଳେ ପାଇଁ ମନ୍ଦିରର ଭିଡ଼। ମାଙ୍କର ମନ୍ଦିର ମନ୍ଦିରର ବେଢ଼ା ଚାରିପଟେ ଦେଖନ୍ତୁ ତପ୍ତପାଣି କୁଣ୍ଡଟି। ମାଙ୍କର ଯେଉଁ ମନ୍ଦିରରୁ ପାଣି ନିଷ୍କାସିତ ହୋଇ କୁଣ୍ଡଟିକି ଦେଖନ୍ତୁ। এই କୁଣ୍ଡଟିକି ଆସିଛି। ପାଣିଟି ଜଳଟା ପ୍ରବାହିତ ହେଇକି ଆସିଛି। ତାପରେ ଆଉ ଗୋଟେ କୁଣ୍ଡ ଅଛି ଯେଉଁଟାକି ଗାଧାନ୍ତି। ସେଇ ଜଳଟା ସେ ପାଖକୁ ନିଷ୍କାସିତ ହେଇକି ଯାଉଛି। ଏଇଟା ବାହାର ପଟର କୁଣ୍ଡଟା ଯେଉଁଟାକି ସମସ୍ତେ ଗାଧଉଛନ୍ତି, ଗାଧୁଆ ପାଧୁଆ କରୁଛନ୍ତି। ବହୁତ ସୁନ୍ଦର ପାଣି। ଆଉ ଗୋଟେ ମାଙ୍କ ମନ୍ଦିରକୁ ଛାଡ଼ିକି ଆଉ ଗୋଟେ ମନ୍ଦିର ଅଛି, ବାବାଙ୍କ ମନ୍ଦିର, ମହାଦେବ ମନ୍ଦିର।